ମହାପ୍ରଭୁ ଜଗନ୍ନାଥଙ୍କର ସମ୍ବନ୍ଧରେ ସ୍କନ୍ଦ ପୁରାଣରେ 3863 ଶ୍ଳୋକ ରହିଛି, ତାଙ୍କର ମହାତ୍ମା ସମ୍ବଳିତ। ତାକୁ ଶ୍ଳୋକ ଗୁଡ଼ିକୁ ଅନୁବାଦ କରାଯାଇଛି ନବାକ୍ଷରୀ ଛନ୍ଦରେ, ଯେପରି ଭାଗବତ ହେଇଛନ୍ତି ଜଗନ୍ନାଥ ଦାସ କରିଥିଲେ, ସେଭଳି ବାବା ଚୈତନ୍ୟ ଚନ୍ଦ୍ର ଦାସ ନବାକ୍ଷରୀରେ ଓଡ଼ିଆ ଅନୁବାଦ କରିଛନ୍ତି, 60ଟି ଅଧ୍ୟାୟ କରିଛନ୍ତି। ତେଣୁ ଆମେ ଯେଉଁଟାକି ଜଗନ୍ନାଥ ପଞ୍ଚରାତ୍ର ମାଧ୍ୟମରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ଜାଗାରେ, ତେଣୁ ସେଇ ଜଗନ୍ନାଥଙ୍କ ସମ୍ବଳିତ ପ୍ରଚାର ମହାତ୍ମାକୁ ଆମର ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, ନିଶ୍ଚିତ ଭାବରେ ଆମେ ଚିନ୍ତା କରୁ ତାଙ୍କୁ ମଧ୍ୟ ଶ୍ରବଣ କରିବା ଦରକାର, ଯିଏକି ଜଗନ୍ନାଥଙ୍କ ମହାତ୍ମା ସେମାନେ ମଧ୍ୟ ଶ୍ରବଣ କରନ୍ତୁ। ତେଣୁ ସେଇ ଆଶା କରି ଆଜି ପବିତ୍ର ଯେଉଁ ନିମ୍ବାର୍କାଚାର୍ଯ୍ୟଙ୍କର ଜୟନ୍ତୀ ତଥା ଆଜି ପୂର୍ଣ୍ଣମୀ ଉପଲକ୍ଷେ ଆଜି ଆରମ୍ଭ କରିଛୁ, ତେଣୁ ଆଜିଠାରୁ ହିଁ ଗୋଟିଏ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରତିଦିନ ସନ୍ଧ୍ୟାରେ ରାଧାବଲ୍ଲଭ ମଠ ତରଫରୁ ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରତିଦିନ ଜଗନ୍ନାଥଙ୍କର ମହାତ୍ମ୍ୟ ସମ୍ବଳିତ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ପାଠ କରାଯିବ, ଯାହାକି ଜଗନ୍ନାଥ ଭାଗବତ ବୋଲି କୁହାଯାଉଛି ନବାକ୍ଷରୀ ଛନ୍ଦରେ। ତେଣୁ ପ୍ରତ୍ୟେକ ଦର୍ଶନାର୍ଥୀ ଏବଂ ଭକ୍ତମାନଙ୍କ କର୍ଣ୍ଣଗୋଚର ହେବ ଏବଂ ମହାତ୍ମ୍ୟ ମଧ୍ୟ ଜଗନ୍ନାଥଙ୍କର ତାଙ୍କ ଅବଗତ ହୋଇପାରିବେ। ତା'ସହିତ ଆଜି ଜଗଦ୍ଗୁରୁ ନିମ୍ବାର୍କାଚାର୍ଯ୍ୟଙ୍କର ଜୟନ୍ତୀ। ଆପଣ ଦେଖିବେ ଯେତେ ବୈଷ୍ଣବମାନେ ମଠ ଗୁଡ଼ିକ ଅଛି, ତ 4ଟି ସମ୍ପ୍ରଦାୟରେ ବିଭକ୍ତ, ତା ଭିତରୁ ନିମ୍ବାର ସମ୍ପ୍ରଦାୟ ଗୋଟିଏ ଅନ୍ୟତମ ପୁରାତନ ସମ୍ପ୍ରଦାୟ। ତେଣୁ ଇଏ ନିମ୍ବାର୍କାଚାର୍ଯ୍ୟ ଯେଉଁ ଅବତୀର୍ଣ୍ଣ ନେଇଥିଲେ, ଆଜି ହିଁ ତାଙ୍କର ଆବିର୍ଭାବର ଦିନ, ତେଣୁ ମଠ ତରଫରୁ ତାଙ୍କର ଆବିର୍ଭାବର ପୁଣ୍ୟତିଥିକି ଆଜି ପାଳନ କରାଯାଉଛି। ତେଣୁ ସାଧୁସନ୍ଥମାନେ ଏବଂ ଜଗନ୍ନାଥଙ୍କର ଗବେଷକମାନେ ଆସି ଉପସ୍ଥିତ ଅଛନ୍ତି, ତାଙ୍କର ଦର୍ଶନ ତାଙ୍କର ଜୀବନୀ ଉପରେ ଆଲୋଚନା ଚକ୍ର ହେଉଛି। ତେଣୁ ଆଜି ପ୍ରତିବର୍ଷ ଭଳି ଆଜି ମଧ୍ୟ ତାହା ପାଳନ କରାଯାଉଛି। ତେଣୁ ନିମ୍ବାର୍କାଚାର୍ଯ୍ୟଙ୍କର ଦର୍ଶନର ପ୍ରଚାର ପ୍ରସାର ହେବା ସହିତ ଜଗନ୍ନାଥଙ୍କର ମହାତ୍ମ୍ୟ ସମ୍ବଳିତ ଭାଗବତର ମଧ୍ୟ ଆଜି ଅୟମାରମ୍ଭ ହୋଇଛି। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଏହାର କିପରି ଭାବରେ ନିଶ୍ଚିତ ଭକ୍ତମାନଙ୍କର ନିକଟରେ ଏହା ପହଞ୍ଚୁ ଏବଂ ଏହାର ଉଦ୍ଦେଶ୍ୟ ସାଫଲ୍ୟମଣ୍ଡିତ ହେଉ। ନାଇଁ, ଇଏ କଥା ମଧ୍ୟ ଆମେ ଏଇଟା ମୁଁ ଅଛି ବର୍ତ୍ତମାନ ଅଲ୍ ଓଡ଼ିଶା ଆମର ଜଗନ୍ନାଥ ପଞ୍ଚରାତ ପ୍ରଚାର ସମିତି ଗୋଟେ ଅଛି, ତାର ମୁଁ ସଭାପତି ରହିଛି। ଆମେ ବିଭିନ୍ନ ଜାଗାରେ ମଧ୍ୟ ଏହାର ପ୍ରଚାର ପ୍ରସାର କରୁଛୁ ଏବଂ ଏପରିକି ଭାରତ ବାହାରେ ନେପାଳରେ ମଧ୍ୟ କରିଛୁ, ଏବଂ ତତ୍ସହିତ ଆମ ଜଣେ ଅନେକ ବନ୍ଧୁ ମଧ୍ୟ କହିଲେ ଯେ ଜଗନ୍ନାଥ ପଞ୍ଚରାତ୍ର ଆପଣ ତ ବାହାରେ ସବୁ କରୁଛନ୍ତି, ଆମର ଏଇ ପ୍ରତିବର୍ଷ ରଥ ଉତ୍ସବ ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଜଗନ୍ନାଥ ପଞ୍ଚରାତ୍ର ହୁଏ, ତେଣୁ ସେମାନଙ୍କର ଅନୁରୋଧରେ ଆଜି ଆମେ ନିଶ୍ଚିତ ଭାବରେ ଏଇ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଚିନ୍ତା କରିଛୁ। ଆମର ଯାହା ହେଉ ସେ କାର୍ଯ୍ୟକ୍ରମ କିପରି ଭାବରେ ସଫଳମଣ୍ଡିତ ହେବ ତାହା ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଦେଖନ୍ତୁ, ଏ ବିଷୟ ପ୍ରଥମେ ଆମର କିଛି ବନ୍ଧୁମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲାବେଳେ ସେମାନଙ୍କ ଭିତରେ ବିଷୟ ଆସିଲା ଯେ ବାସ୍ତବରେ ଏ ଓଡ଼ିଆ ଜାତିର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ମହାପ୍ରଭୁଙ୍କ ବିଷୟରେ ଯେଉଁ ସ୍କନ୍ଦ ପୁରାଣରେ ବିଶଦ ଭାବରେ ଚର୍ଚ୍ଚା ହୋଇଛି, ତା ବିଷୟରେ ଓଡ଼ିଆମାନଙ୍କ ଭିତରେ ସେଭଳି ସମ୍ପର୍କ ନାହିଁ ବା ପ୍ରଚାର ପ୍ରସାର ହୋଇପାରିନି। ତ ମନରେ ଏଭଳି ଗୋଟେ ଇଚ୍ଛା ଥିଲା କେମିତି ଏ ପରମ୍ପରା ଆରମ୍ଭ ହେବ, ମହାପ୍ରଭୁଙ୍କର ମହିମାର ପ୍ରଚାର ହେବ, ଏ ପ୍ରେରଣା ସତେ ଯେମିତି ମହାପ୍ରଭୁ ଆମ ମନରେ ଦେଲେ। ମୁଁ ସିଧାସଳଖ ରାଧାବଲ୍ଲଭ ମଠର ମହନ୍ତ ମହାରାଜଙ୍କୁ ଫୋନ୍ କଲି। ମୁଁ କହିଲି, ମହାରାଜ, ମୋ ମନରେ ଏମିତି ଗୋଟେ ବିଚାର ଆସିଛି, ଆଉ ଆମେ ୟାକୁ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବା, ଯେହେତୁ ଶ୍ରୀମନ୍ଦିର ସାମ୍ନାରେ ଆପଣଙ୍କର ରାଧାବଲ୍ଲଭ ମଠ, ତେଣୁ ଆପଣଙ୍କ ସହଯୋଗ ହେଲେ ଏ କାମଟି ହୋଇପାରିବ। ତ ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ହଁ କଲେ। ମୁଁ କହିଲି, ଯାହା ସହଯୋଗ ଦରକାର ଆମେ କରିବା, ଏବଂ ତାଙ୍କୁ ମୁଁ ପ୍ରସ୍ତାବ ଦେଲି ଯେ ଆଗକୁ ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେହି ପବିତ୍ର ଦିନରେ ହିଁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ଉତ୍କଳ ଖଣ୍ଡ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ପ୍ରତିଦିନ ସନ୍ଧ୍ୟାବେଳେ ଗୋଟିଏ ଅଧ୍ୟାୟ ପାଠ ହେଉ, ଯେଉଁ ଦର୍ଶନାର୍ଥୀମାନେ ଶ୍ରୀମନ୍ଦିରକୁ ଯାଉଥିବେ ତାଙ୍କ କାନରେ ପଡ଼ୁ, ୟାକୁ କେମିତି ବହୁଳ ଭାବରେ ସାରା ଓଡ଼ିଶାରେ ପ୍ରଚାର କରିବା, ଏ ପ୍ରକାର ଏକ ସଂକଳ୍ପ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ମୁଁ କୃତଜ୍ଞତା ଜଣାଇବି ରାଧାବଲ୍ଲଭୀ ମଠର ମହନ୍ତ ମହାରାଜଙ୍କ ପାଖରେ ତଥା ଅନ୍ୟ ପ୍ରେରଣାଦାୟୀ ବନ୍ଧୁମାନଙ୍କ ପାଖରେ, ଆଉ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ତାଙ୍କ ଇଚ୍ଛା ଆଜି ସାକାର ରୂପ ନେଇଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ତିଥିରେ ଶ୍ରୀ ରାଧାବଲ୍ଲଭ ମଠ ପରିସରରେ ସ୍କନ୍ଦ ପୁରାଣ ଶ୍ରୀକ୍ଷେତ୍ର ମହାତ୍ମ୍ୟର ପାରାୟଣ ଆରମ୍ଭ ହୋଇଛି। ଏହି କାର୍ଯ୍ୟ
निश्चिंत भावरे लक्ष लक्ष जगन्नाथ प्रेमी मनरे आनंद दब जेतेबेले एहा एक आध्यात्मिक क्षेत्र ए आध्यात्मिक क्षेत्र रे लक्ष लक्ष श्रद्धालु जेतेबेले जगन्नाथंकर दर्शन करिबाकु आसंती महाप्रभु जगन्नाथंकर दर्शन रे जेतिकि माने पुण्य मिले एठी जगन्नाथंकर महात्म्य श्रवण कले मध्ये सेतिकि पुण्य मिले तेणु एठी जगन्नाथ महात्म्यर श्रवण करिबे निश्चिंत भावरे लक्ष लक्ष भक्तंकु एहा आनंद प्रदान करिबो एवं आउ थरे श्री राधावल्लभ मठर महंत महाराज को धन्यवाद अर्पण करी से आज दिन में ये एक मानने महत् कार्य आरंभ कर प्रथम कथा गोटे सौभाग्यर कथा आमको से सुजोग प्राप्ति महाप्रभु दया पुरुषोत्तम क्षेत्र में महाप्रभु स्कंद पुराण अंतर्गत श्री जगन्नाथ भागवत चैतन्य चरण दास महाराज द्वारा कर आज तार शुभारंभ है पाठर राधावल्लभ मठ में महाराज निर्देश क्रमे प्रत्येक गोटे गोटे अध्याय पाठ कर जे ए पाठ द्वारा जमी भक्त मैंने आसुच्च सिंहद्वार कान कि पड़ से प्रभु कथा जगन्नाथ कथा कि जापर यही उद्देश्य आम पाठ प्रारंभ कर महंत महाराज द्वारा आउ रहा आस्था विश्वास कथा ये महाप्रभु होंगे उत्कल आराध्य देवता तेणु तक सहित आम अतप्रत भाव समस्त ओडिया जड़ित से दृष्टि यह मन को अनेक आत्मतृप्ति दौर आत्मसंतोष प्रदान करदी आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।